ଆପଣ କେବେ ଭାବିଛନ୍ତି କି ଯଦି ମଣିଷ କେବେ ମରିବା ବନ୍ଦ କରିଦିଏ ତେବେ ପୃଥିବୀରେ କ'ଣ ହେବ? ଆଜିର ସାଇନ୍ସ ଏତେ ଆଗକୁ ବଢ଼ିଗଲା ଯେ ସାଇଣ୍ଟିଷ୍ଟ ମଣିଷକୁ ଇମୋର୍ଟାଲ କରିବା ଉପରେ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ମଣିଷ ସତରେ ଅମର ହୋଇପାରିବ କି? ମଣିଷର ଶରୀର ପ୍ରତିଦିନ ବୁଢ଼ା ହୋଇଯାଉଛି। ଆମ ବଡିର ସେଲ୍ ଗୁଡ଼ିକ ସ୍ଲୋଲି ଡ୍ୟାମେଜ ହୋଇଯାଇଥାଏ ଏବଂ ଗୋଟିଏ ସମୟ ପରେ ଶରୀର କାମ କରିବା ବନ୍ଦ କରିଦିଏ। ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି ଏଗେନ୍ ହେଉଛି ଗୋଟିଏ ବାୟୋଲୋଜିକାଲ ପ୍ରୋସେସ୍ ଏବଂ ଯଦି ଏହି ପ୍ରୋସେସକୁ ଷ୍ଟପ୍ କରିପାରେ ତେବେ ମଣିଷ ଅଧିକ ବର୍ଷ ବଞ୍ଚିପାରିବ। କେତେକ ସାଇଣ୍ଟିଷ୍ଟ ଟିମ୍ ସେଲ୍ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି। ଏହି ଟେକ୍ନୋଲୋଜି ଡ୍ୟାମେଜ ବଡି ପାର୍ଟସକୁ ରିପେୟାର କରିପାରେ। ତେବେ କେହି ଜେନ୍ ଏଡିଟିଂ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରୁଛନ୍ତି। CRISPR ନାମକ ଟେକ୍ନୋଲୋଜି ହ୍ୟୁମାନ୍ ଡିଏନ୍ଏକୁ ଚେଞ୍ଜ କରିପାରେ। ସାଇଣ୍ଟିଷ୍ଟ କୁହନ୍ତି ଭବିଷ୍ୟତରେ ଡିସିଜ୍କୁ ଜନ୍ମ ପୂର୍ବରୁ ହଟାଯାଇପାରିବ। କିନ୍ତୁ ରହସ୍ୟ ଏଠାରେ ଶେଷ ହୁଏ ନାହିଁ। କେତେକ କମ୍ପାନୀ ବ୍ରେନ୍ ଅପଲୋଡିଂ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଗୋଟିଏ ଦିନ ମଣିଷର ମେମୋରି ଏବଂ ମାଇଣ୍ଡ କମ୍ପ୍ୟୁଟର ଭିତରେ ସେଭ୍ କରାଯାଇପାରିବ। ଅର୍ଥାତ୍ ଶରୀର ମରିଯାଇଥିଲେ ମଧ୍ୟ ମାଇଣ୍ଡ ଡିଜିଟାଲି ବଞ୍ଚି ରହିପାରିବ। ଏହା ସତରେ ଇମ୍ପୋର୍ଟାଣ୍ଟଲି ହେବ କି? ସାଇଣ୍ଟିଷ୍ଟ କ୍ରାୟୋନିକ୍ ଟେକ୍ନୋଲୋଜି ଉପରେ ମଧ୍ୟ ରିସର୍ଚ୍ଚ କରୁଛନ୍ତି। ଏଠାରେ ମରିଯାଇଥିବା ଶରୀରକୁ ଏକ୍ସଟ୍ରିମ୍ କୋଲ୍ଡ ଟେମ୍ପରେଚରରେ ଫ୍ରିଜ୍ କରାଯାଏ ଯେପର୍ଯ୍ୟନ୍ତ ଫ୍ୟୁଚର ଟେକ୍ନୋଲୋଜି ତାକୁ ପୁଣି ବଞ୍ଚାଇ ପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫର୍ଜେନ୍ ହ୍ୟୁମାନକୁ ରିଭାଇଭ୍ କରାଯାଇ ନାହିଁ। ତେବେ କେହି ବିଲିଭ୍ କରନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷକୁ ଇମୋର୍ଟାଲ କରିପାରିବ। ଫ୍ୟୁଚରରେ ହାଫ୍ ହ୍ୟୁମାନ୍ ହାଫ୍ ମେସିନ୍ ବଡି ମଧ୍ୟ ହୋଇପାରେ। କିନ୍ତୁ ଯଦି ସମସ୍ତେ ଇମୋର୍ଟାଲ ହୋଇଯିବେ ତେବେ ପୃଥିବୀରେ ପପୁଲେସନ୍ ଏକ୍ସପ୍ଲୋସନ୍ ହୋଇଯିବ। ଫୁଡ୍, ୱାଟର ଏବଂ ସ୍ପେସ୍ର ବଡ଼ ସମସ୍ୟା ଆସିପାରେ। ତାପରେ ସୋସାଇଟିରେ ରିଚ୍ ଏବଂ ପୁଅର ମଧ୍ୟର ଗ୍ୟାପ୍ ଆଉ ଅଧିକ ବଢ଼ିଯିବ। କାରଣ ଇମୋର୍ଟାଲି ଟେକ୍ନୋଲୋଜି ବହୁତ ଏକ୍ସପେନ୍ସିଭ୍ ହୋଇପାରେ। ସାଇଣ୍ଟିଷ୍ଟ କୁହନ୍ତି ଅମରତା ସାଇନ୍ସ ପାଇଁ ସବୁଠାରୁ ଡିଫିକଲ୍ଟ ଚ୍ୟାଲେଞ୍ଜ। କାରଣ ମଣିଷର ବଡି ଅତ୍ୟନ୍ତ କମ୍ପ୍ଲେକ୍ସ। ତଥାପି ପ୍ରତିବର୍ଷ ନୂଆ ନୂଆ ଡିସ୍କଭରି ହେଉଛି। ହୋଇପାରେ ଫ୍ୟୁଚରରେ ମଣିଷ 150 କିମ୍ବା 200 ବର୍ଷ ବଞ୍ଚିପାରିବ। କିନ୍ତୁ ସତରେ ଅମର ହେବା ପସିବୁଲ କି? ଏହାର ଉତ୍ତର ଆଜି ମଧ୍ୟ ମିଷ୍ଟ୍ରି ହିସାବରେ ରହିଛି। ଏହିପରି ଇମେଜିଂ ସାଇନ୍ସ, ଫ୍ୟୁଚର ଟେକ୍ନୋଲୋଜି ଏବଂ ମିଷ୍ଟ୍ରି ଫ୍ୟାକ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।